अरे गुंजन तुम्हें सोई नहीं जाए मत एक्चुअली निद है तो तौक आस नंद को उठे कथा देख ली से गभीर निदर शोच से न डेक चली आसली शुण मत निद लगे मुझे शोबी गुड नाइट शुण तुम माँ को रूम को कहीं जाऊ निज रूम जा कौन है ला? नहीं सेमती किसी नहीं तुम्हें मो ऊपर रागी छ तो से मुझे रूम रे सोना है। अच्छा मुझे जदि रागी ताले मत मन चेष्टा कर आगुरु जमी मना हाँ मु तुमको मनईबि विश्वास भी करी कि काल मत बहुत निद लगे मुझे शोबे पूरा श्योर तुम्हें जे भी है था किंतु मो उद्भव नुह आता मुझे हेल्ले प्रमाण कर बाबा हेला मा हेला बाबा अपन केते बळ आसले काली राती रे उद्भव रो मेमोरी फेरी आछि सुनी भारी खुशी लागला अवश्य किछि किछि कथा भूली जाउछि किंतु डॉक्टर कहबा कथा एमिति केस रे एमिति हुए हां बाबा किंतु अरे हां मा सुजाता कहुतला तमे उद्भव को संदेह करछ तम भाबुछ से उद्भव ने आउ के जो पर्यंत ताको धरा न पकेछि से पर्यंत एटा मोर भ्रम थिला बोली मते छळना करबा को पड़ेबो कौन हला मा काहे के एमते संदेह करछ सॉरी बाबा सेटा मो मनर भ्रम थिला बुझी पारछि मा तमे किछि दिन धरि बहुत कष्ट करछ मानसिक स्तर रे बहुत आघात पाइछ आ बाबा बस काव्य श्याम कौटा गला से जलखिया खाइबा को आसलानी शाशुमा से तो सका तरतर हो हस्पिटा चली गले तू टे तार ख्याल रख बिचारा सब दिन हस्पिटा दौड़ी ठीक समय खाई पार नहीं कि पार मु कौन कहती कि उद्भव तो भी ठीक हो सी एवं हस्पिटाल जापर माने मो कह कथा श्याम भाई एका केते परिश्रम करे नुहे उद्भव ये मत मारिद पूरा अरे राजा तोते तो इंजेक्शन भी दे आसेनी आ समय तो प्लास्टिक सर्जन थिला एबे ऑपरेशन केमती करिबु को पुणी फसिलु रे बापा अरे हाँ उद्भव तोते जदि सब ठीक ठाक लागुची ताल तो हॉस्पिटल जा अरे जीव सी तुम तो कते बाध्य करनी ताको पूरा ठीक लागले से जीवनी ठीक अच्छे से जब इच्छा करिबो जीवो
ଧରିକି ଚାଲି ଆସିଲ କଣ ଦରକାର କୁହ ମୁଁ ଯାଇ ଦେଇ ଆସିବି ନା ନା କିଛି ଦରକାର ନାହିଁ ମନଟା ଭଲ ଲାଗିଲାନି ତ ସେଇଥିପାଇଁ ଟିକେ ଚାଲି ଆସିଲି ହଉ ଠିକ ଅଛି ଚାଲ ଏଇଠି ବସ କାଇଁ ରଞ୍ଜନା ଦେଖାଯାଉନି ତ ସିଏ ତ ତା ଶାଶୁଘରକୁ ଚାଲିଗଲାଣି ଜୁଆଇଁ ଆସିଥିଲେ ତାକୁ ନବାକୁ ତମେ ଶୋଇଥିଲ ତ ମୁଁ ସେଥିପାଇଁ ଉଠେଇଲିନି ଉଠେଇ ଦେଇଥାନ୍ତ ନା ମୁଁ ଟିକେ ତାଙ୍କ ସାଙ୍ଗେ ଦେଖା କରିଥାନ୍ତି ମୁଁ ତମକୁ ଡାକିବାକୁ ଯାଉଥିଲି ହେଲେ ଅରବିନ୍ଦ ମନା କଲେ କହିଲେ ସେ ଶୋଇଥାନ୍ତୁ ମୁଁ ପରେ ଆସି ଦେଖା କରିଯିବି ସତରେ ତମ ପାଇଁ ତାଙ୍କର ଭାରି ଚିନ୍ତା ହଁ ଭଗବାନଙ୍କ ଦୟାରୁ ଏମିତି ଦୁଇଟା ଜୁଇଁ ପାଇଛି ଯେ ମଣିଷ ନୁହନ୍ତି ହୀରା ହଁ ଉଦ୍ଧବଙ୍କ ଖବର କ'ଣ ମୋତେ ଦେଖା କରିବାକୁ ଆସିଲେନି ନନ୍ଦୁଟା ବି ସେଠି ଯାଇ ରହିଗଲା ତାକୁ ଡକେଇ ପଠାଅ ମୋତେ ଜମା ଭଲ ଲାଗୁନି ଠିକ କଥା ଭାଇ ତା ବିନା ଘରଟା କେମିତି ଖାଲି ଖାଲି ଲାଗୁଛି ସେଇଥିପାଇଁ ପରା ମୁଁ ବାହାରିଛି ଗୁଞ୍ଜନ ଘରକୁ ଯିବି ତା କାନ ଧରିକି ତାକୁ ଏଠିକି ନେଇଆସିବି ନାଇଁ ନାଇଁ ପିଲାଟାର କାନ ଧରିବା ଦରକାର ନାହିଁ ତାକୁ ଯାଇ ଖାଲି ନେଇଆ ତମେ ନା ଭାଇ ମୋ କଥାକୁ ସତ ଭାବିଲ କି ମୋ ହାତ ଯିବ ନନ୍ଦୁର କାନ ଧରିବ ମୁଁ ଥଟା କରୁଥିଲି ଏ ରାଣୀ ମୋତେ ଦୁଇଟା ଜଳିଖିଆ ଦେଲୁ ମୁଁ ଗୁଞ୍ଜନ ଘରକୁ ବାହାରି ଯାଏ ତମେ ଆସ ଜଳଖିଆ କରିଦିଅ ଆଉ ଟିକେ ପରେ ଖାଇବି ତମେ ମୋ ରୁମ୍କୁ ପଠେଇ ଦବ ହଉ ଚାଲ ଏଇଠି ଭାଇ ଆମର ବହୁତ ଦୁର୍ବଳ ହେଇଗଲେ ନାଇଁ ହଁ ମାତ୍ର କହି ଦୁର୍ବଳତା ଦେହର ନୁହଁ ମନର ଏକୁଟିଆ ଲାଗୁଛି ତ ସେଇଥିପାଇଁ ଦେଖୁନୁ ବର୍ଷେ ତଳେ ଘରଟା କେମିତି ଗହଳ ଚଳ ଲାଗୁଥିଲା ଏବେ ଗୁଞ୍ଜନ ନାହିଁ ରଞ୍ଜନା ନାହିଁ ବିଭୁପ୍ରୀତି ଦୁଇଟା ଯାଇକିରି ହଷ୍ଟେଲରେ ନନ୍ଦୁ ଯାଇ ସିଆଡ଼େ କାହା ମନ ଭଲ ରହିବ ସେଇଥିପାଇଁ ମୁଁ ଯାଉଛି ନନ୍ଦ କୁମାରଙ୍କୁ ନେଇ ଆସିବି ହଁ ବା ତାକୁ ଯାଇ ନେଇ ଆସ ସିଏ ନ ରହିଲେ ବି ଏତେ ବି ଭଲ ଲାଗୁନି ଉଷାଦି ଏମିତି ଅବସ୍ଥାରେ ଏ ପୋଜିସନରେ ବସନ୍ତିନି ଓ ସରି ସରି ଗୋଡ଼ ଟିକେ ପେନ୍ ହେଉଥିଲା ତ ସେଇଥିପାଇଁ ଉଠେଇ ଦେଇଥିଲି ମୋତେ କହିଲନି ମୁଁ ମାଲିସ୍ କରିଦେଇଥାନ୍ତି ଗୁଞ୍ଜନ ତମେ ଏକୁଟିଆ କେତେ କାମ କରିବ ମୁଁ ତ ଦେଖୁଛି କାମରୁ ତମକୁ କେବେ ବି ଟିକିଏ ଫୁରସତ ମିଳୁନି ଉଷାଦି କାମ ତ ସବୁବେଳେ ଏମିତି ଲାଗି ରହିଥିବ ତମେ ମୋତେ କହିଥିଲେ ମୁଁ ତାରି ଭିତରୁ ଟାଇମ୍ ବାହାର କରିନଥାନ୍ତି ଚେଷ୍ଟା କଲେ ସବୁ କାମ ହେଇପାରିବ ମୁଁ କ'ଣ କହୁଥିଲି କି ଚୁମ୍କିକି ଯଦି ଆମେ ଏଠିକି ଡକେଇ ଦବା ଗୁଞ୍ଜନଙ୍କ କାମ ଟିକେ ସହଜ ହେଇଯିବ ଆଉ ସେ ବିଚାରି ଉପରେ ବି ଟିକେ ଉପକାର ହେଇଯିବ ନାଇଁ କି ଆରେ ହଁ ତ ମୁଁ ତ ଏକଥା ଭାବିନଥିଲି ଗୁଡ୍ ଆଇଡିଆ ନନ୍ଦୁ ଆଚ୍ଛା ତମେ ଗୋଟେ କାମ କର ସେରାକୁ ଫୋନ କରି କହିଦିଅ ସେ ଚୁମ୍କିକି ଏଠି ପଠେଇଦବ ମୁଁ ଫୋନ କରିଦେଇଛି ନା ଆଉ ହଉ ଚୁମ୍କି ଓଷା
କାହା କଥା କହୁଛୁ? ଡାକ୍ତର ବାବୁ, ତମେ ଚୁମ୍କିକି ଜାଣିନ? ନା, କିଏ ସେ? ଡାକ୍ତର ବାବୁ, ସିଏ ବା ତୁମକୁ ଆତଙ୍କବାଦୀଠୁ ବଞ୍ଚେଇ ତମକୁ ଲୁଚେଇକି ରଖିଥିଲା, ତମେ ତାକୁ ଭୁଲି ଯାଇଛ? ସରି, ମୋର ଏବେ ସେସବୁ କଥା କିଛି ବି ମନେ ପଡ଼ୁନି। ମେବି ତାକୁ ଦେଖିଲା ପରେ ମୋର ମନେ ପଡ଼ିପାରେ। ନିଶ୍ଚୟ ମନେ ପଡ଼ିବ। ଗୁଞ୍ଜନକୁ କାମରେ ସାହାଯ୍ୟ କରିବା ପାଇଁ ମୁଁ ବା ତାକୁ ଡକେଇ ପଠେଇଛି। ହଁ ନନ୍ଦୁ, ଗୁଞ୍ଜନ ବହୁତ କାମ କରୁଛି, ତାକୁ ବି ଟିକେ ବିଶ୍ରାମ ଦରକାର। ଠିକ ଅଛି, ତମେ ଏଇଠି ବସି କଥା ହଉଥାଅ, ମୁଁ ଟିକେ ମୋ ରୁମ୍ ଆଡ଼େ ଯାଉଛି। ମା ଗୁଞ୍ଜନ, ମାମୁ, ନମସ୍କାର। ଘରେ ସବୁ ଭଲ ଅଛନ୍ତି ତ? ହଁ ମା, ସବୁ ଭଲ ଯେ, ମାତ୍ର ନନ୍ଦୁ ନଥିବାରୁ ପ୍ରକାଶ ଭାଇଙ୍କୁ ଜମା ଭଲ ଲାଗୁ। ସବୁବେଳେ ୟାକୁ ଖୋଜୁଛନ୍ତି, ସେଇଥିପାଇଁ ମୁଁ ୟାକୁ ସାଙ୍ଗରେ ନେଇଯିବାକୁ ଆସିଛି। ମୁଁ ତ ସନ୍ଧ୍ୟାବେଳକୁ ଯାଇଥାନ୍ତି। ସନ୍ଧ୍ୟାରେ କାହିଁକି? ସନ୍ଧ୍ୟାବେଳେ ଚୁମ୍କି ଆସି ପହଞ୍ଚିବ, ସେ ମୋ କାମ ସମ୍ଭାଳିଥିଲେ ମୁଁ ଫ୍ରି ହେଇ ଚାଲି ଯାଇଛନ୍ତି ଆଉ କ'ଣ। ଚୁମ୍କିକୁ ତମେ ଏଠି କାହିଁକି ଡାକୁଛ? ତମକୁ ସାହାଯ୍ୟ କରିବାକୁ। କିନ୍ତୁ ଆରେ, ତମର କିଛି କହିବା ଦରକାର ନାହିଁ, ମୁଁ ନନ୍ଦୁକୁ କହିଛି ଚୁମ୍କିକି ଡକେଇବାକୁ। ଆରେ, ସିଏ ଆସିଗଲେ ତମକୁ ବି ଟିକେ ରେଷ୍ଟ ମିଳିଯିବ ନା? ଆରେ ଜୟ ବାବୁ, କେମିତି ଅଛ? ଶୁଣିଲି ତମେ ପୁରା ଭଲ ହେଇଗଲଣି, ଭାରି ଖୁସି ଲାଗିଲା ଏ ଖବର ଶୁଣି। ତମେ ବି ଚାଲ ନା, ପ୍ରକାଶ ଭାଇ ତମକୁ ଦେଖିଲେ ବହୁତ ଖୁସି ହେବେ, ସେ ପୁରା ସବୁବେଳେ ତମକୁ ଖୋଜୁଛନ୍ତି। ମୁଁ ଯିବି, ଏବେ ଟିକେ ସୁବିଧା ହେଇନି, ସୁବିଧା ଦେଖି ନିଶ୍ଚୟ ଯିବି। ବହୁତ ଦିନ ହେଲା ବି ତାଙ୍କ ସହିତ ଦେଖା ହେଇନି ମୋର। ନନ୍ଦୁ, ଚାଲ ଯିବା। ମୁଁ ସଞ୍ଜୁକୁ ଯାଇ ପହଞ୍ଚିବିନି, ତମେ ଯା। ନିଶ୍ଚୟ ଯିବୁ ତ? ନିଶ୍ଚୟ, ଖାଲି ଚୁମ୍କି ଆସିବ ଘର ଗୋଡ଼ ରଖିଲେ ମୁଁ ଗୋଡ଼ କାଢ଼ିଲି। ହଉ, ମାତ୍ର ଯିବୁ ନିଶ୍ଚୟ। ଯାଇ ପୁଅ, ମୁଁ ଯାଉଛି, ସେଟା ପୁରା ବହୁତ କାମ, ମୁଁ ଇଚ୍ଛା କରି କ'ଣ ଏଠି ରହିପାରୁଛି? ଯାଉଛି, ମାଲୋ, ଯାଉଛି। ଏ ନନ୍ଦୁ, ନିଶ୍ଚୟ ଆସିବୁ। ଏତେ ଜଲ୍ଦି କିଛି ଗୋଟେ ବନ୍ଦୋବସ୍ତ କରି ଏ ଘରକୁ କଟିଯିବାଟା ଭଲରେ ବାପା, ନହେଲେ ଇଏ ମୋ ବ୍ୟାଣ୍ଡଟା ବଜେଇଦେବ।
ତମମାନେ କିଏ? ମାଉସୀ ମୁଁ ସେରା ଆଉ ଏ ଚୁମକି। ଆରେ ବାବା ଭିତରକୁ ଆସ ଭିତରକୁ ଆସ। ଗୁଞ୍ଜନ ଉଷା ନନ୍ଦୁ ଆରେ ଆସ ଶୀଘ୍ର ଦେଖ ସେରା ଆଉ ଚୁମକି ଆସିଛନ୍ତି। ଏଇଠି ରଖ ତମେ ବାହାରେ ଅପେକ୍ଷା କରିଥାଅ। ଆଚ୍ଛା ବାପା ଏତେ ସବୁ ଜିନିଷ କ'ଣ ଦରକାର ଥିଲା? ଗୁଞ୍ଜନକୁ ଭଉଣୀ କରିଛି ମାଉସୀ, ଭଉଣୀ ଘରକୁ ଭାଇ କ'ଣ ଖାଲି ହାତରେ ଆସେ? ତା ଛଡ଼ା ଏସବୁ ମୁଁ କିଣିନି, ଏସବୁ ଆମ ବଗିଚାର, ଇଏ ଘିଅ ବି ଆମ ଘର ଗାଈର, ଏକଦମ ଶୁଦ୍ଧି। ଡାକ୍ତରବାବୁକୁ ଦେବେ, ଶୀଘ୍ର ଶକ୍ତି ଫେରି ଆସିବ। ହଁ ବାପା, ଯା ହଉ ଭଗବାନଙ୍କ ଦୟାରୁ ସେ ଆଗ ଅପେକ୍ଷା ଏବେ ଭଲ ଅଛି। ସେରା ଭାଇ ନମସ୍କାର। ଆରେ ସେରା ଭାଇ, ଆରେ ଚୁମକି ଯା ହଉ ସେରା ଭାଇ, ତମ ପାଦ ଏଠି ପଡ଼ିଲା। ଚୁମକି ତମେ ଭଲ ଅଛ ତ? ସେରା ଭାଇ ଇଏ ଉଷାଦି, ଉଦ୍ଭବଙ୍କ ଜୀବନ। ନମସ୍କାର। ଆଉ ଆମେ ଆମକୁ କିଛି ନୁହଁ, ତମେ ତ ସମସ୍ତଙ୍କ ପ୍ୟାରା। ଡାକ୍ତର ବାବୁ କାହାନ୍ତି? ସେ ତାଙ୍କ ରୁମ୍ରେ ଅଛନ୍ତି, ବିଶ୍ରାମ ନେଉଥିବେ, ମୁଁ ଯାଇ ଡାକି ଆଣୁଛି। ରୁହ ସେରା ଭାଇ, ଚୁମକି ତମେ ବସ, ମୁଁ ତମ ପାଇଁ ଚା କରି ଆଣିଛି। ଆରେ ନାଇଁ ଭଉଣୀ, ସେସବୁ କିଛି ଦରକାର ନାହିଁ। ସେମିତି କେମିତି ହବ ପୁଅ, ଭଉଣୀ ଘରେ ଟିକେ ହାତ ଧୋଇବନି? ଆଉ କେବେ ମାଉସୀ, ବହୁତ ବାଟ ଫେରିବାର ଅଛି, ଏବେ ବାହାରିଲେ ବି ରାତି ଅଧ ହେଇଯିବ। ରାତିରେ କାହିଁକି ଫେରିବ, ଆଜିଟା ରହିଯାଅ। ନିଶ୍ଚୟ ରହିଥାନ୍ତି, କିନ୍ତୁ ମା ଦେହ ଖରାପ, ମୋତେ ଖୋଜିବ। କ'ଣ ହେଇଛି ତାଙ୍କର? ବ୍ୟସ୍ତ ହବାର କିଛି ନାହିଁ, ଏଇ ଟିକେ ଥଣ୍ଡା ଧରିଛି, ବର୍ଷା ଦିନଟା ତ। ନମସ୍କାର। ନମସ୍କାର ଡାକ୍ତର। କେମିତି ଅଛ ବାବୁ? ଭଲ ଅଛି। ଚୁମକି କିଛି ଖରାପ ଭାବିବୁନି, ଡାକ୍ତର ବାବୁଙ୍କର ପୁରୁଣା କଥା ସବୁ ମନେ ପଡ଼ୁଛି, କିନ୍ତୁ ଏବେ ଯାହା ସବୁ ହେଲା ସେସବୁ ତାଙ୍କର ମନେ ପଡ଼ୁନି। ତମାନେ ମୋତେ ବି ଭୁଲି ଯାଇଛନ୍ତି। ସରି ଚୁମକି, ମୋର ପୁରୁଣା କଥା ମନେ ଥିଲେ ବି ମୁଁ କିଛି କିଛି କଥା ଭୁଲି ଯାଉଛି। ନନ୍ଦୁ ମୋତେ କହିଲା ତମେ କୁଆଡ଼େ ମୋତେ ବଞ୍ଚେଇଥିଲ, ଥ୍ୟାଙ୍କ ୟୁ। ତମକୁ ବି ଥ୍ୟାଙ୍କସ ସେରା ଭାଇ, ଆସ ନା ବସ। ନାଇଁ ଡାକ୍ତର ବାବୁ, ମୋତେ ଏବେ ଫେରିଯିବାକୁ ପଡ଼ିବ, ପୁଣି କେବେ ଫୁରସତ ମିଳିଲେ ନିଶ୍ଚୟ ଆସିବି। ତମେ କିଛି ନ ଖାଇ ନପେ କେମିତି ଯିବ ପୁଅ, ଜମା ଭଲ ଲାଗୁନି। ବ୍ୟସ୍ତ ହୁଅନ୍ତୁନି ମାଉସୀ। ସେରା ଭାଇ, ତମ ସାଙ୍ଗେ କିଛି ଜରୁରୀ କଥା ଥିଲା। ମୁଁ ରାକ୍ଷୀ ପୂର୍ଣ୍ଣମୀକୁ ଭୁବନେଶ୍ୱର ଆସିବି, ଆଉ ତମ ଘରେ ଗୋଟିଏ ଦିନ ରହିବି, ଯାହା ଖାଇବା ପିଇବା ଆଉ ଗପିବା କଥା ମନ ଭରି କଥା ହେବା। ରାକ୍ଷୀ ଆଗରୁ ମୋତେ କିଛି ଗୋଟେ କରିବାକୁ ହବ, ନହେଲେ କୁଞ୍ଚନ ସେରା ସାଙ୍ଗରେ ମିଶିକି ମୋ ଚେହେରାଟାକୁ ପୁରା ଉତ୍ତାଡ଼ି ଦେବା। ହଉ ମୋତେ ଏବେ ବିଦାୟ ଦିଅନ୍ତୁ। ହଉ ବାପା, ଭଗବାନ ତମକୁ ଭଲରେ ରଖିଥାନ୍ତୁ। ଗାଡ଼ିରୁ ତ ଜିନିଷପତ୍ର ପଠେଇ ଦେଉଛି। ମୁଁ ରାକ୍ଷୀ ପୂର୍ଣ୍ଣମୀକୁ ଭୁବନେଶ୍ୱର ଆସିବି, ଆଉ ତମ ଘରେ ଗୋଟିଏ ଦିନ ରହିବି, ଯାହା ଖାଇବା ପିଇବା ଆଉ ଗପିବା କଥା ମନ ଭରି କଥା ହେବା।